ଇପିଏଫ୍ଓ ସଦସ୍ୟଙ୍କ କମିବ ଦରମା ଲାଗୁ ହେବ ଇପିଏଫ୍ଓର ନୂଆ ନିୟମ ଲକ୍ଷ ଲକ୍ଷ କର୍ମଚାରୀଙ୍କ ଉପରେ ପଡ଼ିବ ପ୍ରଭାବ। ଦେଶର କୋଟି କୋଟି ପିଏଫ୍ ଖାତାଧାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାର କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ ଅଧୀନରେ ବେତନ ସୀମା ବୃଦ୍ଧି କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ବର୍ତ୍ତମାନ ପିଏଫ୍ ଯୋଗଦାନ ପାଇଁ ସର୍ବାଧିକ ବେତନ ସୀମା 15,000 ଟଙ୍କା ରହିଛି, ଯାହା ସେପ୍ଟେମ୍ବର 2014ରେ ସ୍ଥିର କରାଯାଇଥିଲା। କିନ୍ତୁ ଏବେ ଏହି ସୀମାକୁ 25,000 ଟଙ୍କାରୁ 30,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ସରକାର ବିଚାର କରୁଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ଅଧିକ ସଂଖ୍ୟକ କର୍ମଚାରୀ ଇପିଏଫ୍ ଅଧୀନକୁ ଆସିପାରିବେ ଏବଂ ସେମାନଙ୍କ ସଞ୍ଚୟ ପରିମାଣ ମଧ୍ୟ ବୃଦ୍ଧି ପାଇବ। ହେଲେ ଏହା ଦ୍ୱାରା ଘରୋଇ ସଂସ୍ଥାରେ କାମ କରୁଥିବା କର୍ମଚାରୀମାନଙ୍କ ଦରମା କମି ଯାଇପାରେ। ଏହି ନିଷ୍ପତ୍ତିର ସିଧାସଳଖ ଅର୍ଥ ହେଉଛି ଯେ ଅଧିକ ଦରମା ପାଉଥିବା କର୍ମଚାରୀଙ୍କ ଦରମାର ମଧ୍ୟ ଏକ ବଡ଼ ଅଂଶ ଏବେ ପିଏଫ୍ ପରିସରଭୁକ୍ତ ହେବ।